ଯେ ଆପଣ ସେକ୍ସ ରାକେଟ୍ କଥା ଉଠାଉଛନ୍ତି, କେବଳ ଯୁବତୀ ନୁହନ୍ତି, ଏକାଧିକ ଯୁବତୀ ବିବାହିତ ମହିଳାଙ୍କ ସହିତ ବିଧାୟକଙ୍କର ସମ୍ପର୍କ, ଏତେ ସବୁ କଥା ଯଦି ଆପଣ ଉଠାଉଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଅଛି, ପୋଲିସ ତଦନ୍ତ କରିବା ସ୍ୱାଭାବିକ, କାର୍ଯ୍ୟାନୁଷ୍ଠାନ ନେବା ବି ସ୍ୱାଭାବିକ, ଏବଂ ଦଳଗତ ଆଧାରରେ ଏଭଳି ଜଣେ ଖରାପ ଚରିତ୍ର ଯେଉଁ କଥା ଆପଣ କହୁଛନ୍ତି, ସେ ବିଧାୟକଙ୍କର ସ୍ଥାନ କେଉଁଠି ଏବଂ ତାଙ୍କୁ କେମିତି ଦଳ କ୍ଷମା କରୁଛି? ସେଟା ତ ବିଜେଡି ଦଳରେ ଅଛନ୍ତି, ଦଳ ତାଙ୍କୁ କ୍ଷମା କ'ଣ ପାଇଁ କରୁଛନ୍ତି ମୁଁ ତ କହିପାରିବିନି। ତ ସପୋର୍ଟ କିଛିଟା ରହୁଛି ବୋଲି ତ ସେ ଏତେ ଦିନ ହେଲାଣି ମୋ କେସ୍ଟା ରେଜିଷ୍ଟର ହେଉନଥିଲା, ହାଇକୋର୍ଟରୁ ଏବେ ଅର୍ଡ଼ର ଆସିଗଲେ ଏସବୁ ଜିନିଷ ହେଉଛି। ଆପଣ ଜଣେ ଶିକ୍ଷିତା ଯୁବତୀ, ଯେଉଁଠି ଜଣେ ବିଧାୟକଙ୍କ ନାଁରେ ତଥ୍ୟ ପ୍ରମାଣ ଧରିକି ଆପଣ ବୁଲୁଛନ୍ତି, ଆପଣଙ୍କୁ ଏଫ୍ଆଇଆର୍ ରେଜିଷ୍ଟର କରିବା ପାଇଁ ପାଖାପାଖି 10 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା, ସେ ଜାଗାରେ ସାଧାରଣ ଲୋକଙ୍କର ସ୍ଥିତି ଆଜି କେମିତି ଥିବ? ସାଧାରଣ ଲୋକ ହେଇଥିଲେ ହୁଏତ ହେଇଯାଇଥାନ୍ତା, ଯେହେତୁ ଏ ବିଧାୟକ ଅଛନ୍ତି ତାଙ୍କୁ ଘଣ୍ଟ ଗୁଡ଼ାଇ ରଖାହଉଛି, ନାରୀକୁ ସମ୍ମାନ ଦିଆହଉଛି ନା। ଆପଣଙ୍କୁ ହାଇକୋର୍ଟରୁ ନୋଟିସ୍ ଯାଇଛି ଥାନାକୁ ଯେ କେସ୍ ରେଜିଷ୍ଟର କରିବା ପାଇଁ, ପୋଲିସ କ'ଣ ଯୋଗାଯୋଗ କରୁଛି? କେସ୍ ତ ରେଜିଷ୍ଟର ହେଇଯାଇଛି, ଆଇସି ସାର୍ ବି ଆଜି କଣ୍ଟାକ୍ଟ କରିଥିଲେ ଯାଇକି ଏଫ୍ଆଇଆର୍ କପି ପ୍ଲସ୍ ଷ୍ଟେଟମେଣ୍ଟ ଦେବା ପାଇଁ, ମୁଁ ବି ବାହାରୁଛି ଆଉ ଟିକେ ପରେ ପଳେଇଯିବି। ଯେ ଏତେ ସବୁ ଭିତରେ ଆପଣ କହୁଛନ୍ତି ବିଧାୟକଙ୍କର ଏତେ ପାୱାର, ଆପଣ ଅଭିଯୋଗ କଲେ ଦଳ ବି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲାନି, ପୋଲିସ ବି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲାନି, ୟାର ଶେଷ କୋଉଠି, ଶେଷ ନିଷ୍କର୍ଷ କ'ଣ? ଆପଣ ନ୍ୟାୟ ପାଇବେ? କୋର୍ଟ ଉପରେ ଭରସା ଅଛି, ଯାହା ହବ କହିପାରିବିନି, ନ୍ୟାୟ ପାଇବି ନାହିଁ। ନ୍ୟାୟ ପାଇଁ ତ ଆଜି ଯାଏଁ ବି ମୁଁ ଏତେ ଦିନ ହବ ସଂଘର୍ଷ କରୁଛି, ତ ଆଜି ଯାଇକି କିଛି ଟିକେ ସଫଳତା ପାଇଛି, ତ ଆଗକୁ କ'ଣ ହବ, ହୁଏତ ମୁଁ ମରିଯାଇପାରେ, ହୁଏତ ବଞ୍ଚିକି ନ୍ୟାୟ ପାଇପାରେ। ଦୁଇଟା ବିଧାୟକ ନାଁରେ ଆପଣ ଅଭିଯୋଗ ଆଣିଛନ୍ତି, ଆପଣଙ୍କ ଜୀବନ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? ସୁରକ୍ଷିତ ତ ବିଲକୁଲ ନାହିଁ, ଯେଉଁ ଥାର୍ଡ଼ ଗ୍ରେଡ଼୍ ଲୋକ ଝିଅମାନଙ୍କ ସହିତ ମାନେ ଜୀବନ ସାଙ୍ଗରେ ଖେଳିପାରୁଛି, ସେ ପିଲା କିଛି ବି କରିପାରିବ, ତା'ର ତ ଏମିତିରେ ବି କେଳେଙ୍କାରୀ ଗୋଟେ ଅଛି 10th ର, ସେ ଯଦି ଏତେ ସବୁ ଜିନିଷ କରିପାରୁଛି ତ ସେ ମୋତେ ବି ମାରିପାରେ ତା'ର ରାସ୍ତାରୁ କଣ୍ଟା ହଟେଇବା ପାଇଁ, ତାକୁ ଆଜି ଯାଏଁ ଦଳରେ କାହିଁକି ରଖିଛନ୍ତି ସେଇଟା ମୁଁ ପ୍ରଥମେ ପଚାରିବି। ଯେ ଦଳୀୟ ଦୃଷ୍ଟିରୁ ଆପଣ କହୁଛନ୍ତି ଯେ ସାଂଗଠନିକ ସମ୍ପାଦକଙ୍କୁ ମେସେଜରେ ଜଣେଇଲେ, କ'ଣ ଜଣେଇଲେ, ଆପଣଙ୍କୁ ରିପ୍ଲାଏ କ'ଣ ଆସିଲା? ମୁଁ ଯେତେବେଳେ ଜାଣିନଥିଲି ଏ ପିଲାର ପ୍ରତ୍ୟେକଟି ବିଷୟ ମାନେ ପ୍ରତ୍ୟେକଟି ଜିନିଷ ବିଷୟରେ, ଏମିତି ଝିଅମାନଙ୍କ ସହିତ ଖେଳେ ଇଏ କରେ, ତ ସେତେବେଳେ ମୁଁ ବଭେଙ୍କୁ ଜଣେଇଥିଲି ମାନେ ମେସେଜରେ ଜଣେଇଥିଲି କି ମୁଁ କିଛି ଚାହୁଁନି, ମୋ ଇଜ୍ଜତ ଦରକାର, ବାସ୍ ମୋ ଇଜ୍ଜତ ମୋତେ ଥରେ ଫେରେଇ ଦିଅନ୍ତୁ, ଆପଣ ଯଦି କହିବେ ବି ମୋର ତା'ର ପ୍ରପର୍ଟିରୁ ବି ଟଙ୍କାଟିଏ ଦରକାର ନାହିଁ, ବାସ୍ ମୋର ମ୍ୟାରେଜ୍ କରେଇ ଦିଅନ୍ତୁ, ଏଇଟା ଏଗ୍ରିମେଣ୍ଟ କରିକି ବି ମୁଁ ରଖିପାରିବି, ଏଇଟା ବି ଜଣେଇଥିଲି, କିନ୍ତୁ କୌଣସି ପ୍ରକାର ଆନ୍ସର୍ ଆସିନଥିଲା କି କୌଣସି ପ୍ରକାର କିଛି ହେଇନଥିଲା। ବିଧାୟକଙ୍କ ବାନ୍ଧବୀ ହିସାବରେ ସୋମାଲିକା ଦାସ ପୁରା ଓଡ଼ିଶାରେ ଏବେ ଚର୍ଚ୍ଚାରେ ଅଛନ୍ତି, ଯେ ଯଦି ବିଧାୟକ ଆପଣଙ୍କୁ ଗ୍ରହଣ ନ କରନ୍ତି, ଆପଣ କହିବା ହିସାବରେ ଯଦି ସେ ଅନ୍ୟ କେଉଁ ମହିଳାଙ୍କ ଦ୍ୱାରା ବା ଯୁବତୀଙ୍କ ଦ୍ୱାରା ପରିଚାଳିତ ହେଉଥାନ୍ତି, ତାହେଲେ ସୋମାଲିକା ଦାସଙ୍କର ଭବିଷ୍ୟତ କ'ଣ ହେବ? ନାଇଁ, ମୁଁ ତାଙ୍କୁ ବି ଗ୍ରହଣ କରିବାକୁ ରାଜି ନାହିଁ, ପ୍ରଥମ କଥା ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ, ବାସ୍।